ଚାଷୀ ମୁଣ୍ଡରେ ଜଳକରର ବୋଝ, କେନାଲରେ ଆସୁନି ପାଣି, ଜମି ଫାଟି ଆ ପ୍ରତିବର୍ଷ ଚାଷୀ ଜଳକର ଦେଉଛନ୍ତି, କିନ୍ତୁ ଚାଷ ଜମିକୁ ମାଡ଼ୁନି ପାଣି। ଏପରିକି ବର୍ଷା ଦିନେ ବି କେନାଲରେ ଆସୁନି ପାଣି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅନ୍ତର୍ଗତ ଶିଆଳିଘାଟି ପଞ୍ଚାୟତର ଭଞ୍ଜବାଟି ଗାଁରେ ଜମି ଫାଟି ଆଁ କଲାଣି। ଏକର ଏକର ଚାଷ ଜମି ପଡ଼ିଛି ଶୁଖିଲା। ଜଳକର ଦେଉଥିଲେ ବି କେନାଲରେ ଆସୁନି ପାଣି। ଦୁଃଖ ଆଉ କାହାରିକୁ କାହାରିକୁ ତ ଜଣେଇ ହେଉନି। ତେବେ ୟାପରେ ଆଉ ମାନେ ଚାଷୀ ମୃତ୍ୟୁଟା ନିଶ୍ଚିତ ଭାବରେ, ମୃତ୍ୟୁ ଛଡ଼ା ଆଉ କିଛି କଥା ନାହିଁ। ଲୋନ୍ ନାନ୍ କରିକି ଯେଉଁ ହଳ ହେଇଛି ଜମି, ହଳ ଯେଉଁ ଖାଲି ହଳ ପଇସାଟା ତାଙ୍କୁ ଦେବ କିଏ? ସେ ଯେ ହଳ ହଳ ହେଇଛି, ସେ ହଳର ପଇସା ଦେବ କିଏ? ଜମିରେ ପାଣି ନାହିଁ, ଶୁଖିଲା ପଡ଼ିଛି ଜମି, ଗାଈଗୋରୁ ଚରୁଛନ୍ତି ନା, କିଛି ଫଳ ମିଳୁନି। ଅଛତ ଆମେ ଖର କର ଦେଇ ଚାଲିଛୁ, ପାଣି ପାଉନି। ଅଛତ ପୋଖରୀ ଆଡ଼ି ଜଳ କର, ପୋଖରୀ ଜଳ କର, ଘର ବାଡ଼ି ଜଳ କର, ଖାଲ ଢିପ ସବୁ ଜଳ କର। ଜଳସେଚନର ସମସ୍ୟା ସହ ଜଳକର ନେଇ ଚାଷୀ ବଡ଼ସାହି ତହସିଲଠାରୁ ଆରମ୍ଭ କରି ଜଳସେଚନ ଅଧିକାରୀଙ୍କ ନିକଟରେ ଜଣାଇଛନ୍ତି। ମାତ୍ର ବର୍ଷ ବର୍ଷ ପରେ ବି ଜଳକର ସମସ୍ୟାର ସମାଧାନ ହେଉନି। ବିନା ପାଣିରେ ଚାଷୀମାନେ କାହିଁକି ଜଳକର ଦେବେ ବୋଲି ଉଠାଇଛନ୍ତି ପ୍ରଶ୍ନ। ଆଉ ଏ ନେଇ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଆସନ୍ତୁ ଶୁଣିବା। ଅନୁଷ୍ଠାନ କରାହେଇଥିଲା, କରାଯାଇଲା ପରେ ତୁମ କଥା ନିଶ୍ଚୟ ବୁଝିବା, ଆଉ ଚିଠି କରିବା, ତୁମକୁ ଫୋନ୍ କରିକି ଜଣାଇବା, ଆମେ ଯିବା ଇନକ୍ୱାରି କରତେ। ସାର୍ ଆଜି ଆସିଥିଲେ, ଆଜି ଆସିକି ସେମାନେ କହିଲେ କ'ଣ ଆମେ କିଛି କରିପାରିବାନି, ଆମେ ସରକାରକୁ ଜଣାଇବା। ଆଉ ଦେଖିଲୁ ପରେ ଏଟାକୁ ଦେଖି ଜଏଣ୍ଟ ଇନକ୍ୱାରି ତ ଅଛି, ଆପଣ ଆମେ କରିକି ଯାଉଛୁ। ଲୋକମାନଙ୍କୁ କେତେ ସମସ୍ୟା କେବେ ସମାଧାନ ନାଇଁ? ନାଇଁ ଶୁଣନ୍ତୁ, ମୁଁ ଏନଟାଇଟେଲ ନୁହଁ ବାଇଡ଼ ହେବା ପାଇଁ, ହେଲା। ବର୍ଷ ବର୍ଷ ହେଲା, ପ୍ରାୟ 35 ବର୍ଷ ହେବ ଜଳକର ଦେଇ ଆସୁଛନ୍ତି ଅଞ୍ଚଳବାସୀ। ଜମିକୁ ଜଳସେଚନ ନ ହୋଇ ବି ଗଣୁଛନ୍ତି ଦଣ୍ଡ, ବିନା ପାଣିରେ କାହିଁକି କର ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଗୋଟିଏ ପଟେ ଜମି ପଡ଼ିଆ ପଡ଼ିଥିବା ବେଳେ ଅନ୍ୟପଟେ ଜଳକରର ଭାର। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।